ଏବେ ସୋସିଆଲ ମିଡିଆରେ ମୋବାଇଲ ମାଧ୍ୟମରେ ଯେଉଁ ସବୁ ଅଦ୍ଭୁତ ଦୃଶ୍ୟ ଭାଇରାଲ ହେଉଛି ସେହିପରି ଏହି ଦୃଶ୍ୟଟି କିଏ ଦେଖନ୍ତୁ। ତେବେ ଆପଣମାନେ ବିଭିନ୍ନ ସ୍ଥାନରେ ସାଇକେଲ ବାଇକ୍ ଚାରିଚକିଆ ଯାନ ଏପରିକି ଆମ୍ବୁଲାନ୍ସ ଠେଲା ଯାଉଥିବାର ଦୃଶ୍ୟ ଦେଖିବାକୁ ପାଇଥିବେ, କିନ୍ତୁ ଏପରି ଦୃଶ୍ୟ ପ୍ରାୟତଃ କେବେ ଦେଖିନଥିବେ। ଦେଖୁନାହାନ୍ତି ଗୋଟିଏ ଉଡ଼ାଜାହାଜକୁ ଲୋକମାନେ ଠେଲି ଠେଲିକି ନେଉଛନ୍ତି, ଏମିତି ଦୃଶ୍ୟ କ'ଣ ଆପଣମାନେ ପୂର୍ବରୁ ଦେଖିଛନ୍ତି ନା? ଆଜ୍ଞା, ଏମିତି ଦୃଶ୍ୟ ପ୍ରାୟତଃ ଦେଖିବାକୁ ମିଳେ ନାହିଁ, କିନ୍ତୁ ଏବେ ସୋସିଆଲ ମିଡ଼ିଆ ଯୁଗ ବୋଲି ଏହିପରି ସବୁ ନିଆରା ଦୃଶ୍ୟ ଭାଇରାଲ ହେଉଛି। ଏଠାରେ ଗୋଟିଏ ଉଡ଼ାଜାହାଜର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଲୋକଙ୍କ ଠାରୁ ସିଏ ଠେଲା ଖାଉଛି। ଏହି ଘଟଣାଟି କେଉଁଠିକାର ଜଣାପଡ଼ିନଥିଲେ ବି ମୋବାଇଲରୁ ମୋବାଇଲ ଏହି ଦୃଶ୍ୟ ଘୁରି ବୁଲୁଛି।